ବର୍ତ୍ତମାନ କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ବିଫଳତା ହେଇଛି। ରାଜ୍ୟ ସରକାର ବିଫଳ ହେଇଛନ୍ତି। ଏ କ୍ଷେତ୍ରରେ ବିରୋଧୀ ଦଳମାନଙ୍କର କାମ ହେଲା ସମ୍ଭାବନା ସୃଷ୍ଟି କରିବା କଥା। ଆଉ ସମ୍ଭାବନା ସୃଷ୍ଟି କରି ଏଭଳିଆ ପରିସ୍ଥିତିରେ ଫୋର୍ଥ ସିଟ୍ଟା ଯୋଉଟା ଅଛି ସେଥିରେ ନା ବିଜେଡି ଏକାକି କ୍ୟାପେବୁଲ ନା ଆମେ ଏକାକି କ୍ୟାପେବୁଲ। ଯଦି ରାଜ୍ୟ ହିତରେ ଚିନ୍ତା କରାଯାଏ, ରାଜ୍ୟର କୌଣସି ମହାନ ବ୍ୟକ୍ତିତ୍ୱ ହେଇପାରେ, କିଏ ଲେଖକ, କବି, ପଦ୍ମଶ୍ରୀ, ବିଭିନ୍ନ ପ୍ରକାର ଭାବେ ଯେଉଁମାନେ ଓଡ଼ିଶାରେ ସମ୍ମାନ ବଢ଼ିବ ସେଇଭଳିଆ କାହାକୁ ଗୋଟେ ନେଇକି ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ତେଣୁ ସେଇ ଡାଇଲଗଟା ଯଦି ହେବ, ମୁଁ ଚାହିଁବି ସେଇ ଡାଇଲଗଟା ହେଲେ ଗୋଟେ ଭଲ ଫେସ୍ ଭ୍ୟାଲୁ ରଖିକିରି ଗୋଟେ କାମ ହେଇପାରିବ, ରାଜନୈତିକ ମୂଲ୍ୟର ସମ୍ମାନ ହେଇପାରିବ। ସେଥିପାଇଁ ମୁଁ ସମୟ ମାଗିଛି, ନବୀନ ବାବୁଙ୍କ ଅଫିସକୁ ମୁଁ ଅନୁରୋଧ କରିଛି ଫାର୍ଷ୍ଟ ୱିକ୍ରେ ଯଦି ସମୟ ଦେବେ ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯିବି। ସାର୍ କିନ୍ତୁ ବିଜେପି ମଧ୍ୟ ପ୍ରସ୍ତାବ ଦେଇଛି ଯେ ଆମେ କଂଗ୍ରେସ ଏବଂ ଯାହା ବଳଭଦ୍ର ମାଝୀ କହିଛନ୍ତି ଆମେ କଂଗ୍ରେସକୁ ବିଜେଡି କି ମଧ୍ୟ ସମର୍ଥନ ମାଗିବୁ, ଆମେ ଆଶା ସେମାନେ ଆମକୁ ସମର୍ଥନ ଦେବେ। ବିଜେପି କହୁଛି ବିଜେପି ସମର୍ଥନ କେମିତି ମାଗିବ? କଂଗ୍ରେସ ବିଜେଡି ମୋ ବିଜେପିର ତ ପ୍ରଶ୍ନ ନାହିଁ କୌଣସି ହିସାବରେ। ଆପଣ ନବୀନ ପଟ୍ଟନାୟକ ଭେଟି କଣ କହିବେ? ଆସନ୍ତୁ ଏକାଠି ଗୋଟେ କ୍ୟାଣ୍ଡିଡେଟ୍ ଡାଇଲଗ ହଉ, ଡିସ୍କସନ ହଉ, କିଛି ସମ୍ଭାବନା ହେଇପାରିବ କି? କ୍ୱେଶ୍ଚିନ୍ ହଉଛି କିଛି ନ ଆଗରୁ ମୁଁ କଣ କହିବି ଏଠି ତ ହେଇପାରିବନି। ଦେयर ସୁଡ୍ ବି ହେଲ୍ଦି ଡାଇଲଗ। ୟେସ୍, ହୁ ଆର୍ ଦେୟାର ଇନ୍ ଦି ଷ୍ଟେଟ୍, କୋଉମାନେ ଅଛନ୍ତି ରାଜ୍ୟରେ ଯୋଉମାନଙ୍କ ଭିତରୁ କାହାକୁ ଗୋଟେ ପିକଅପ୍ କରାଯାଇପାରେ, ସେ ସମ୍ଭାବନା ଉପରେ ଡିସ୍କସନ ହେବା ଉଚିତ। ଆଉ ଯଦି କିଛି ବାହାରିବ, କମନ ନେମ୍ କିଛି ବାହାରିବ ବୋଲେ ହେଇପାରେ, ବୁଝାମଣା ହେଇପାରେ। ଆପଣ କିଛି ନା ଚିନ୍ତା ମୁଁ ଏଯାଏ ଚିନ୍ତା କରିନି। ଯେ ନା ସଂଗ୍ରହ କରୁଛୁ କୋଉମାନେ ରାଜ୍ୟ ପାଇଁ ହିତ ହେଇପାରିବେ,